ପ୍ରେଜ୍ ଦ ଲର୍ଡ଼। ଏବିଏଲ୍ ଏକାଡେମୀକୁ ସ୍ୱାଗତ ଜଣାଉଛି। ମୁଁ ତପନ କୁମାର ସାହୁ। ତ ଆଜି ଆମେ ଜାଣିବା ନବମ ଶ୍ରେଣୀ ଇତିହାସ ବହିର ପ୍ରଥମ ଅଧ୍ୟାୟ, ବିଶ୍ୱର କେତେକ ଗୁରୁତ୍ୱପୂର୍ଣ୍ଣ ଅଗ୍ରଗତି। ତାର ପ୍ରଥମ ପାଠରେ ଅଛି ଏସିଆ ଓ ଆଫ୍ରିକାରେ ଉପନିବେଶବାଦ। ତ ଏଠି ଲେଖା ଅଛି, ଉପନିବେଶର ଆକ୍ଷରିକ ଅର୍ଥ ହେଉଛି ବିଦେଶସ୍ଥ ଆବାସ। ଉପନିବେଶ ମାନେ କ'ଣ? ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଯିବା, ସେଠି ଆବାସ କରିବା, ତାହା ହେଉଛି ଉପନିବେଶ। କୌଣସି ଅଞ୍ଚଳର ପ୍ରବାସୀମାନଙ୍କ ବସତି ସ୍ଥାପନକୁ ଏକ ସ୍ୱତ୍ୱାଧିକାର ରାଜ୍ୟ ମନେ କରି ମାତୃଦେଶର ଲାଭ ପାଇଁ କାର୍ଯ୍ୟରେ ଲଗାଇବା ହେଉଛି ଉପନିବେଶବାଦ। ଦେଖନ୍ତୁ, ୟା ପୂର୍ବରୁ କହୁଥିଲି ମୁଁ ଉପନିବେଶ, ୟା ପରେ ଆସିଲା ଉପନିବେଶବାଦ। ଉପନିବେଶବାଦ କ'ଣ? ଗୋଟିଏ ଦେଶରୁ ଅନ୍ୟ ଦେଶକୁ ଯାଇକି ସେଠି କିଛିଟା କାର୍ଯ୍ୟ କରିବା ବା ନିଜ ଦେଶ ନିମନ୍ତେ ବା ନିଜ ଦେଶର ଫାଇଦା ନିମନ୍ତେ କିଛିଟା କାର୍ଯ୍ୟ କରିବା ଅନ୍ୟ ଦେଶକୁ ଯାଇ, ତାହା ହେଉଛି ଉପନିବେଶବାଦ। ଏକ୍ଜାମ୍ପଲ୍, ଗୋଟେ ଖ୍ରୀଷ୍ଟିଆନ ଭାଇ ଯଦି ତାର ଧର୍ମ ବିସ୍ତାର ପାଇଁ ଅନ୍ୟ ଦେଶକୁ ଯାଇ କିଛିଟା କାର୍ଯ୍ୟ କରନ୍ତି, ତାହେଲେ ତାହା ହେଉଛି ଉପନିବେଶବାଦ। ଏଠି ଲେଖା ହେଇଛି ଦେଖନ୍ତୁ, ବାଣିଜ୍ୟ ବ୍ୟବସାୟର ଉନ୍ନତି, ଆର୍ଥିକ ସମୃଦ୍ଧି, ସାମ୍ରାଜ୍ୟ ବିସ୍ତାର ଓ ଧର୍ମ ପ୍ରଚାର ଉପନିବେଶବାଦର ମୁଖ୍ୟ ଲକ୍ଷ୍ୟ ଥିଲା। ଉପନିବେଶବାଦ ପ୍ରଥମେ ଷୋଡ଼ଶ ଶତାବ୍ଦୀରେ ଆରମ୍ଭ ହୋଇଥିଲା। କେତେ ଶତାବ୍ଦୀରେ ଆରମ୍ଭ ହୋଇଥିଲା? ଷୋଡ଼ଶ ଶତାବ୍ଦୀରେ। ମନେ ରଖନ୍ତୁ, ଏଇଟା ପ୍ରଥମେ ଷୋଡ଼ଶ ଶତାବ୍ଦୀରେ ଆରମ୍ଭ ହୋଇଥିଲା। ୟୁରୋପୀୟମାନେ ରାଷ୍ଟ୍ରମାନେ ୟୁରୋପୀୟ ରାଷ୍ଟ୍ରମାନେ ପୃଥିବୀରେ ବିଭିନ୍ନ ଅଞ୍ଚଳରେ ନିଜ ଦେଶର ଉପନିବେଶମାନ ସ୍ଥାପନ କଲେ। କେଉଁମାନେ? ୟୁରୋପୀୟ ରାଷ୍ଟ୍ରମାନେ। ତ ସେମାନେ ଏସିଆ ଓ ଆଫ୍ରିକାକୁ ମୁଖ୍ୟତଃ ବାଣିଜ୍ୟ ବ୍ୟବସାୟ ଉଦ୍ଦେଶ୍ୟରେ ଆସି ବିଭିନ୍ନ ସ୍ଥାନରେ ବାଣିଜ୍ୟ କେନ୍ଦ୍ରମାନ ଖୋଲି ଏକଚାଟିଆ ବାଣିଜ୍ୟ କାରବାର କରିବା ପାଇଁ ଉଦ୍ୟମ କଲେ। ଏହା ତ ଆପଣମାନେ ବୁଝିପାରୁଥିବେ। ତ ନେକ୍ସଟ ଲାଇନକୁ ଯିବା। ବାଣିଜ୍ୟିକ ପ୍ରାଧାନ୍ୟ ବିସ୍ତାର କରିବା ପାଇଁ ସାମାନ୍ୟ କରିବା ପାଇଁ ସେମାନଙ୍କ ମଧ୍ୟରେ କଳହ ଲାଗି ରହିଲା। ତ ବାଣିଜ୍ୟ ବେପାର କରିବା ପାଇଁ ଫାଷ୍ଟ ଫାଷ୍ଟ ଯେତେବେଳେ ଆପଣମାନେ ମଧ୍ୟ ଯେତେବେଳେ ବାଣିଜ୍ୟ ବେପାର କରି ଲାଗିବେ, ତ କିଛିଟା ଇଏ କରି ମାନେ କିଛି ଲୋକ ଥିବେ, ତାକୁ ଭଲ କଥାବାର୍ତ୍ତା କରୁନଥିବେ କି ଭଲ ବ୍ୟବହାର ଦେଖାଉନଥିବେ କି ତାଙ୍କ ପାଖକୁ ହିଂସା କପଟରେ ମଧ୍ୟ ଚଲାଉଥିବେ ତାଙ୍କୁ, ସେଥିପାଇଁ ମାନେ କଳହ ଲାଗି ରହିଲା। ପ୍ରଥମ ପର୍ଯ୍ୟାୟରେ ଉପନିବେଶବାଦ ଅଷ୍ଟାଦଶ ଶତାବ୍ଦୀର ଶେଷ ଭାଗ ପର୍ଯ୍ୟନ୍ତ ଚାଲିଥିଲା। ଊନବିଂଶ ଶତାବ୍ଦୀର ଶେଷ ବେଳକୁ ଉପନିବେଶ ସ୍ଥାପନ ଓ ଔପନିବେଶିକ ପ୍ରତିଦ୍ୱନ୍ଦ୍ୱିତାର ପୁନରୁତ୍ଥାନ ହେଲା। କ'ଣ ହେଲା? ଔପନିବେଶିକ ପ୍ରତିଦ୍ୱନ୍ଦ୍ୱିତାର ପୁନରୁତ୍ଥାନ ହେଲା। କେବେ? ଊନବିଂଶ ଶତାବ୍ଦୀରେ, ମାନେ 1800ରୁ 19 ମସିହା ଭିତରେ। ଊନବିଂଶ ଶତାବ୍ଦୀରେ ବିଭିନ୍ନ ଦେଶର ସାମାଜିକ ଓ ଅର୍ଥନୈତିକ, ରାଜନୈତିକ ଅବସ୍ଥା ଉପନିବେଶବାଦର ବିକାଶ ପାଇଁ ସହାୟକ ହେଲା। ସାମ୍ରାଜ୍ୟବାଦୀ ରାଷ୍ଟ୍ରମାନେ ପରିସ୍ଥିତିର ଫାଇଦା ନେଇ ନିଜର ସ୍ୱାର୍ଥକୁ ସୁହାଉଥିବା ଅଞ୍ଚଳକୁ ଜୟ କଲେ ଏବଂ ବିଜିତ ଅଞ୍ଚଳରେ ଉପନିବେଶ ସ୍ଥାପନ କଲେ। ଆପଣ ବୁଝିପାରୁଥିବେ, ସ୍ୱାର୍ଥକୁ ସୁହାଉଥିବା ଅଞ୍ଚଳକୁ ଜୟ କଲେ ମାନେ ଆମେ ମନେକର ଆମେ ଯିବା ଗୋଟିଏ ସ୍ଥାନକୁ, ସେଇଠି ବାଣିଜ୍ୟ ବେପାର ଷ୍ଟାର୍ଟ କରିବା କି କିଛି କର୍ମ କରିବା, ତ ଅନ୍ୟ ଲୋକମାନେ ଥିବେ, ଆମେ ଭଲରେ ଯଦି ଚଳିବା ବୋଲି ସେମାନେ ସହିପାରୁନଥିବେ। ତ ସ୍ୱାର୍ଥକୁ ସୁହାଉଥିବା ଅଞ୍ଚଳକୁ ଜୟ କଲେ, ତ ତାହାକୁ ଜୟ କରି ଏବଂ ବିଜିତ ଅଞ୍ଚଳରେ ଉପନିବେଶ ସ୍ଥାପନ କଲେ। ଉପନିବେଶବାଦର ଏହି ନୂତନ ପର୍ଯ୍ୟାୟ ଥିଲା ଔପନିବେଶିକ ସାମ୍ରାଜ୍ୟବାଦ। ଏହା ଆପଣ ବୁଝିପାରୁଥିବେ। ଏହା 1914 ମସିହାରେ ଆରମ୍ଭ ହୋଇଥିବା ପ୍ରଥମ ବିଶ୍ୱଯୁଦ୍ଧ ପାଇଁ ଏକ ପ୍ରମୁଖ କାରଣ ହୋଇଥିଲା। କେବେ ଆରମ୍ଭ ହୋଇଥିଲା? 1914 ମସିହାରେ ଏହା ଆରମ୍ଭ ହୋଇଥିବା ପ୍ରଥମ ବିଶ୍ୱଯୁଦ୍ଧ ପାଇଁ ଏକ ପ୍ରମୁଖ କାରଣ ଥିଲା। କାହା ପାଇଁ? ପ୍ରଥମ ବିଶ୍ୱଯୁଦ୍ଧ ପାଇଁ ଏହା ଏକ ପ୍ରମୁଖ କାରଣ ଥିଲା। ତ ଆଜି ଆମେ ଏଇଠି ପଢ଼ିଲେ ଉପନିବେଶ କ'ଣ, ଉପନିବେଶବାଦ କ'ଣ। ତ ଆପଣମାନେ ବୁଝିପାରୁଥିବେ। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ। ପ୍ରେଜ୍ ଦ ଲର୍ଡ଼।